ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଆଜିର ଏହି ପବିତ୍ର ତିଥିରେ ଜନ୍ମ ନେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଏଥିଲାଗି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ରବିବାର ସନ୍ଧ୍ୟା ଆଳତୀ ପରେ ଠାକୁରଙ୍କୁ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥିଲା। ସନ୍ଧ୍ୟା ଆଳତୀ ପରେ ଭିତରେ ପାଣି ପଡ଼ି ଟେରାବନ୍ଧା ହୋଇ ରୋଷରେ ସନ୍ଧ୍ୟାଧୂପ ଛେକ ଛାମୁକୁ ଆସିଥିଲା। ସନ୍ଧ୍ୟାଧୂପ ପରେ ଭିତରେ ପାଣି ପଡ଼ି ଜୟ ବିଜୟ ଦ୍ୱାର ବନ୍ଦ କରାଯାଇଥିଲା। ଟେରାବନ୍ଧା ହେବା ପରେ ମହାପ୍ରଭୁଙ୍କ ନିକଟରେ ଯେଉଁତ ଭୋଗ ଅର୍ଥାତ୍ ଶାଗ ତରକାରୀ ପିଠା ଝିଲ୍ଲି କ୍ଷୀରି ଆଦି ରୋଷରୁ ଆଣି ଅଣସର ପିଣ୍ଡିରେ ରଖାଯାଇଥିଲା। ମୁଦିରସ୍ଥ ସେବାୟତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିଥିଲେ। ତେବେ ଶ୍ରୀମନ୍ଦିରରେ ଆଜିର କ'ଣ ରହିଛି ନୀତିକାନ୍ତି ଏ ବାବଦରେ ଅଧିକ ଜାଣିବା ପାଇଁ ପୁରୀରୁ ଆମ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କର କ'ଣ ସବୁ ନୀତି ସମ୍ପନ୍ନ ହୋଇଛି ଏବଂ ଯେହେତୁ ଜନ୍ମାଷ୍ଟମୀ ରହିଛି କ'ଣ ଆଜି ପରମ୍ପରା ଅନୁସାରେ ଭିନ୍ନ ନୀତିକାନ୍ତି ରହିଛି? ଦେଖନ୍ତୁ ଚିନ୍ମୟୀ, ଆଜି ବଡ଼ ପବିତ୍ର ଦିନଟି। ଆଜି ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ଆସନ୍ତାକାଲିଠାରୁ ତମାମ ନୀତିକାନ୍ତି ସମ୍ପନ୍ନ ହୋଇଛି। ଯେଉଁଭଳି ଭାବରେ ସୁଖ ପ୍ରସବ ହେବ ସେଥିପାଇଁ ଜେଉଡ଼ ଭୋଗ ଲାଗି କରାଯାଇଥିଲା। ଗର୍ଭ ଉଦକ ବନ୍ଦାପନା ମଧ୍ୟ ଗତକାଲିଠାରୁ ସମ୍ପନ୍ନ ହୋଇଯାଇଛି। ତେବେ ଆଜି ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ତମାମ ନୀତିକାନ୍ତି ଅନୁଷ୍ଠିତ ହେବ। ଦେବକୀ ଏବଂ ବସୁଦେବ ଜନ୍ମ ଚକଡ଼ାରେ ମଧ୍ୟ କହିପାରିବା ଦୁଇ ଜଣ ସେବାୟତ ଦେବକୀ ବସୁଦେବ ବେଶରେ ଜନ୍ମ ଚକଡ଼ାରେ ଶ୍ରୀକୃଷ୍ଣଙ୍କ ଜନ୍ମନୀତି ସମ୍ପନ୍ନ କରିବେ, ପୁରା ବିସ୍ତୃତ ଭାବେ ଆଲୋଚନା କରିବେ। ଆମ ସହିତ ଗବେଷକ ଯୋଡ଼ିଛନ୍ତି। ଆଜ୍ଞା, ବଡ଼ ପବିତ୍ର ଦିନ ଆଜି। ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ରୂପେ ସଜାସଜି ହୋଇଯାଇଛି, ସମ୍ପୂର୍ଣ୍ଣ ରୂପେ ରଙ୍ଗ ବେରଙ୍ଗର ଫୁଲରେ ମଧ୍ୟ ସିଂହଦ୍ୱାର ଗୁମୁଟ ଝଟକୁଛି। କିନ୍ତୁ ଆଜିର ଯେଉଁ ନୀତିକାନ୍ତି ରହିଛି, ପ୍ରଭୁ ଶ୍ରୀକୃଷ୍ଣ ଆଜି ଧରାବତରଣ କରିବେ, ସନ୍ଧ୍ୟା ଧୂପ ପରେ ଯେଉଁ ନୀତିକାନ୍ତି ହେବ, କ'ଣ ରହିଛି ସେ ନିର୍ଦ୍ଦିଷ୍ଟ ନୀତିକାନ୍ତି? ଅର୍ଗସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଜନ୍ମଦିନର ଆଜି ହେଉଛନ୍ତି କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଆଜି କୃଷ୍ଣ ହୋଇଥିଲେ ଜନ୍ମ, ସେଥିପାଇଁ ଭାଦ୍ରବ ମାସ କୃଷ୍ଣ ପକ୍ଷ ରୋହିଣୀ ନକ୍ଷତ୍ର ଆଉ ବୃଷ ରାଶିର ସଂଯୋଗ ଘଟିଥିଲା। ଆଉ ଏହି ଦିନରେ ମହାପ୍ରଭୁ ଧରାବତାରଣ କରିଥିଲେ। ସେହି କୃଷ୍ଣଙ୍କର ଅବତାର ଯେହେତୁ ଧରାବତାରଣ କରିଥିଲେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ନୀତିକାନ୍ତି ଯିଏକି ସନ୍ଧ୍ୟା ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ଯିଏକି ଜୟ ବିଜୟ ଦ୍ୱାର ବନ୍ଦ ହୋଇଯିବ, ତା ଭିତରେ ଭଦ୍ରମଣ୍ଡଳ ପକାଇବେ। ପୂଜାପଣ୍ଡାମାନେ ଭଦ୍ରମଣ୍ଡଳ ପକାଇ ସାରିଲା ପରେ ସେଠି ସମସ୍ତ ପ୍ରକାର ବ୍ୟବସ୍ଥା ହେବ। ଆଉ ସମସ୍ତେ ଦେବକୀ ବସୁଦେବ ସାଜିବେ। ଜଣେ କ'ଣ ଯେଉଁ ମହାଜନ ସେବକ ଦେବକୀ ବସୁଦେବ ସାଜିକି ମହାପ୍ରଭୁଙ୍କୁ ଜନ୍ମ ଦେଲା ଭଳି ସମସ୍ତ ପ୍ରକାର ନୀତିକାନ୍ତି ହେବ। ସେଠାରେ ମଧ୍ୟ ଗଣ୍ଡୁଷ ଭୋଗ, ଯିଏକି ସମସ୍ତ ଦୋଷ ନିବାରଣ ପାଇଁ ଗଣ୍ଡୁଷ ଭୋଗ ମଧ୍ୟ ମହାପ୍ରଭୁ ପ୍ରତିମା ଯିଏକି ମୁଦିରସ୍ଥ ପ୍ରସାଦ ଲାଗି କରିବେ। ସେଠାରେ ମଧ୍ୟ ସମସ୍ତ ନୀତିକାନ୍ତି ପରେ ମହାପ୍ରଭୁ ପୁନର୍ବାର କ'ଣ କରିବେ ନା ଜୟ ବିଜୟ ଦ୍ୱାର ଖୋଲିବ, ସେବାଟ ଦେଇକି ମହାପ୍ରଭୁ ଆସିବେ କେଉଁଠି ନା ସରସ୍ୱତୀ ମନ୍ଦିର, ଯିଏକି ଭୁବନେଶ୍ୱରୀଙ୍କ ମନ୍ଦିର ଆଗରେ। ସେଠାରେ ମଧ୍ୟ ଉଗ୍ରସେନ ଘଟି ଜଗିଥିବ। ଆପଣ କିଏ ବୋଲି ଏତେ ରାତିରେ ଯାଉଛନ୍ତି ବୋଲି ପଚାରିବ। ସେଠାରେ ମଧ୍ୟ ଉଗ୍ରସେନଙ୍କୁ ସେଠାରେ ବନ୍ଦାପନା କରିବେ। ବନ୍ଦାପନା ସରିସାରିଲା ପରେ ସେଠାରେ କହିଛନ୍ତି ମହାପ୍ରଭୁ ସ୍ୱୟଂ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ମୁଁ ହେଉଛନ୍ତି କୃଷ୍ଣ ଆଉ ଭଗବାନ। ସେଥିପାଇଁ ଶଙ୍ଖଚକ୍ର ସେଠାରେ ଦେଖେଇବେ। ଦେଖେଇ ସାରିଲା ପରେ ନାଭିକଟା ମଣ୍ଡପକୁ ଆସିବେ। ନାଭିକଟା ମଣ୍ଡପରେ ଆସିସାରିଲା ପରେ ମହାପ୍ରଭୁଙ୍କର ସେଠି ନାଭିଛେଦନ ହେବ। ତାପରେ ମହାପ୍ରଭୁ ଜୟ ବିଜୟ ଦ୍ୱାର ଆଗରେ ଏକ ପାଲିକି ପଡ଼ିଥିବ। ତାପରେ ମଧ୍ୟ ମହାପ୍ରଭୁଙ୍କର ଯିଏକି ଝୁଲା ହେବ, ନନ୍ଦ କି ଆନନ୍ଦ ଭୟେ ଜୟ କହ୍ନୈୟା ଲାଲ କି। ନିଶ୍ଚୟ ଚିନ୍ମୟୀ, ଆପଣଙ୍କୁ ଆଉ ଗୋଟେ ତାଜା ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଯେହେତୁ ଆପଣ ଜାଣିଛନ୍ତି ଶନିବାର ଏବଂ ରବିବାର ଶ୍ରୀମନ୍ଦିର ବନ୍ଦ ରହୁଥିଲା ସାନିଟାଇଜ୍ ପାଇଁ, କିନ୍ତୁ ଆଜି ଯେଉଁ ପ୍ରଶାସନ ଦ୍ୱାରା SOP ଜାରି କରାଯାଇଛି, ଯେହେତୁ ଜନ୍ମାଷ୍ଟମୀ ରହିଛି, ଭକ୍ତଙ୍କ ଭିଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖିକି ଭିଡ଼ ଦିନମାନଙ୍କରେ ଅର୍ଥାତ୍ ବିଶେଷ ପର୍ବପର୍ବାଣମାନଙ୍କ ଶ୍ରୀମନ୍ଦିର ବନ୍ଦ ରହିବ। କିନ୍ତୁ ଭକ୍ତ ଶ୍ରଦ୍ଧାଳୁମାନେ, ଆପଣଙ୍କୁ ପୁରାପୁରି ଦୃଶ୍ୟ ଦେଖାଇବାକୁ ଚାହିଁବି, ଭକ୍ତ ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟାରିକେଡ୍ ବାହାରୁ ରହିକି ପତିତ ପାବନକୁ ଦର୍ଶନ କରି ସାନ୍ନିଧ୍ୟ ପ୍ରାପ୍ତ ହେଉଛନ୍ତି। ନିଶ୍ଚିତ ଭାବରେ ଏହି ଅନନ୍ୟ ପରିବେଶ ଦେଖିବାକୁ ଆଜି ଭକ୍ତ ନାହାନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଆଲୋକ, ଯେହେତୁ ଆଜି ଜନ୍ମାଷ୍ଟମୀ ରହିଛି, ପବିତ୍ର ଜନ୍ମାଷ୍ଟମୀ, ଏହି ପରିପ୍ରେକ୍ଷୀରେ କାଳେ ଆଜି ଶ୍ରୀମନ୍ଦିରରେ ଭକ୍ତମାନଙ୍କର ସମାଗମ ଲାଗି ରହିବ, ଭିଡ଼ ଲାଗି ରହିବ, ସେଥିପାଇଁ ନିୟମ ଲାଗୁ କରାଯାଇଛି। କିନ୍ତୁ ୟା ଭିତରେ ଆଜି ପବିତ୍ର ଜନ୍ମାଷ୍ଟମୀରେ ପ୍ରଭୁ ଜଗନ୍ନାଥଙ୍କର ଆଜି ଅନେକ ଗୁଡ଼ିଏ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଆଜି ହେବ, ଯାହା ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ।